ନମସ୍କାର, ମୁଁ ଡିପ୍ସ ଦୀପେଶ୍ଵରୀ ଦୀପିକା ସାହୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିପ୍ସ ଭାବନାସକୁ। ଆଜି ବି ସେମିତି ଆମେ ଗୋଟେ ନୂଆ ସେସନ୍ ବା ନୂଆ ଟପିକ୍ ନେଇକି ଆସିବା। ମୁଁ ମୋର କିଛିଟା ପୂର୍ବ ଭିଡ଼ିଓରେ ଗୋଟେ ଜିନିଷ ସେୟାର କରିଥିଲି, ବାପା ମାଆଙ୍କୁ ଆମେ କେମିତି ସ୍ନେହ କରିବା, କେମିତି ସମ୍ମାନ ଦେବା, କେମିତି ଭଲ ପାଇବା, ସେ ବିଷୟରେ କହିଥିଲି। ତ ସେଥିରେ ମୁଁ କହିଥିଲି ଯେ ମୁଁ ୟା ପର ଭିଡ଼ିଓରେ ଶାଶୁ ଶ୍ୱଶୁରଙ୍କୁ ନେଇକି ଆସିବି। ତ ଆଜିର ଟପିକ୍ ସେଇ ଶାଶୁ ଶ୍ୱଶୁରଙ୍କୁ ନେଇକି ହିଁ ଆମେ କରିବା। ଆମେ କହୁଛେ ଆମେ ବାପା ମାଆଙ୍କୁ କେବଳ ଭଲ ପାଉଛେ, ଶାଶୁ ଶ୍ୱଶୁରଙ୍କୁ ଭଲ ପାଏ। ହଁ, ଏଇଟା ନିଶ୍ଚିତ ଭାବରେ କିଛି ମାତ୍ରାରେ ହେଉଛି। ତ ଆଜି ମୁଁ ସେଇ ମୋର ଭଉଣୀମାନଙ୍କୁ, ଯେଉଁମାନେ ନାରୀ, ଗୋଟେ ମହିଳାକୁ ମୁଁ ଏଇ ଜିନିଷଟା ଅନୁରୋଧ କରିବି, ତୁମେ ତୁମ ବାପା ମାଆଙ୍କୁ ଯେତିକି ଭଲ ପାଉଛ, ଶାଶୁ ଶ୍ୱଶୁରଙ୍କୁ ତାଠୁ ଅଧିକ ଭଲ ପାଅ। ବାପା ମାଆଙ୍କ ପାଖରେ ତୁମେ ଯେତିକି ଦିନ ରହିବା କଥା ରହି ସାରିଲଣି, ଏବେ ତ ବାକି ଜୀବନ ତୁମେ ଶାଶୁ ଶ୍ୱଶୁରଙ୍କ ପାଖରେ ରହିବ, ତାଙ୍କୁ ତ ଭଲ ପାଇକି ଆସିଲ, ତାହେଲେ ଏଠି ଅସୁବିଧା କ'ଣ ହେଉଛି? ହଁ, ଆଉ ଗୋଟେ କଥା, ଯେତେବେଳେ ଯଦି ଇଚ୍ଛା ହେଉନି, ଟିକେ ଅବହେଳା ଲାଗୁଛି କି ନାଇଁ ଅବହେଳା ମୁଁ କରିନେଉଛି ବା ଏଇ ଜିନିଷ ତାଙ୍କ ପାଇଁ, ସପୋଜ୍ ଶାଶୁ କ'ଣ ଗୋଟେ କହୁଛନ୍ତି କି ଏଇଟା ମୋତେ ବନେଇକି ଦିଅ, ମୁଁ ଖାଇବି, ମୋତେ ଇଚ୍ଛା ହେଉନି କରିବା ପାଇଁ, ତ ସେତେବେଳେ ନିଜକୁ ବୁଝିବା ପାଇଁ ଗୋଟେ ଜିନିଷ ଭାବି ନିଅନ୍ତୁ ଯେ ଏଇ ଶାଶୁ ଶ୍ୱଶୁର ହେଉଛନ୍ତି ମୋ ସ୍ୱାମୀଙ୍କ ବାପା ମା', ତାହେଲେ ମୋ ସ୍ୱାମୀ ତ ମୋ ନିଜର ନା। ଯଦି ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ମୋର ନିଜର ଫିଲିଙ୍ଗସ୍ ଆସୁନି, ସ୍ୱାମୀ ତ ମୋ ନିଜର। ସେଇଟା ତ ଦୁନିଆର କେଉଁ ବି ଝିଅ ନାହାନ୍ତି ଯାହାକୁ ଏଇ ଫିଲିଙ୍ଗସ୍ ନଥିବ ଯେ ସ୍ୱାମୀଟା ମୋ ନିଜର। ତ ସେଇ ମୋ ନିଜର ମଣିଷର ଏମାନେ ହେଲେ ବାପା ମା'। ତ ଏଇଭଳି ଭାବରେ ଯଦି ନିଜକୁ ଟିକେ ଆପଣ ବୁଝେଇଦେବେ, ତାହେଲେ ନିଶ୍ଚିନ୍ତ ଭାବରେ ଯେଉଁ ଆପଣଙ୍କ ଭିତରେ ଏନକରେଜମେଣ୍ଟ ନାହିଁ ତାଙ୍କୁ ସେତିକି ସ୍ନେହ, ଭଲ ପାଇବା ଆଉ ସମ୍ମାନ ଦେବା ପାଇଁ, ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଆସିପାରିବ। ତାପରେ ଆମେ ଆସିଲେ ଯେ ଗୋଟେ କଥା ଆମେ କହୁଛେ ବାପା ମା, ଆମେ କହୁଛେ ଶାଶୁ କେବେ ମା ହେଇପାରିବନି। ତ ମୁଁ ମୋ ଭଉଣୀମାନଙ୍କୁ ପ୍ରଥମେ କହିବି, ଆପଣ ବୋହୂ ନ ହେଇକି କେବେ ଝିଅ ହେବା ପାଇଁ ଚେଷ୍ଟା କରିଛନ୍ତି କି? ଯଦି ଆପଣ ବୋହୂ ନ ହେଇକି ଝିଅ ହେଇପାରୁଛନ୍ତି, ତାହେଲେ ଗୋଟେ ଶାଶୁ କ'ଣ ପାଇଁ ଶାଶୁ ହେଇକି ଆପଣଙ୍କ ପାଇଁ ମା ହେଇପାରିବନି? ନିଶ୍ଚିନ୍ତ ଭାବରେ ହେଇପାରିବ। ଗୋଟେ ଉଦାହରଣ ମୁଁ ନେବି। ଆମେ ସମସ୍ତେ ସୋସାଇଟିରେ କୁହନ୍ତି ଶାଶୁ କଥା ବହୁତ କଷ୍ଟ ଲାଗେ। ମୋତେ ଗୋଟେ କଥା କହିଲେ, ଆପଣ ମା କ'ଣ ଆପଣଙ୍କୁ କେବେ ବାଧିଲା ଭଳିଆ କିଛି କୁହେନି? ନ ଖାଇଲେ, ଲେଟ୍ରେ ଉଠିଲେ, କାମ ନ କରିଦେଲେ ମା କ'ଣ କୁହେନି? ମା ବି କୁହେ। କିନ୍ତୁ ଆମର ଚିନ୍ତାଧାରା ଏମିତି ଯେ ଆମକୁ ମା କହିଲେ ଆମକୁ କିଛି ଲାଗେନି, କିନ୍ତୁ ଶାଶୁ କ'ଣ ଟିକେ କହିଦେଲେ ଆମକୁ ବହୁତ ଲାଗେ। ଶାଶୁ କହିଲେ, ଶାଶୁ ମୋତେ ଏଇଟା ଗାଳି କଲେ, ସେଇଟା ଗାଳି କଲେ। ତ ସେଇଟା କେବଳ ଆମର ଚିନ୍ତାଧାରା। ଆମେ ଯଦି ଆମ ଚିନ୍ତାଧାରାକୁ ବଦଳେଇ ଦେବା, ଆପଣ କୁହନ୍ତୁ ମା କ'ଣ ଗାଳି ଦିଏନି? ଆରେ ସକାଳୁ ଲେଟ୍ ଉଠୁଛି ବୋଲି କେତେ ଗାଳି ଶୁଣିଛି ମାଠୁ। ତ ଯଦି ସେଇ ଜିନିଷଟା କେଉଁଦିନ ଡେରି ହେଇଛି, ଶାଶୁ କହିଦେଇଛନ୍ତି, ଆମେ ତାକୁ ଅଲଗା ରୂପରେ କରିଦେଉଛେ, ଆଜି ଲେଟ୍ ହେଇଗଲା ବୋଲି ଶାଶୁ ମୋତେ କେତେ କଥା କହିଲେ। ସେମିତି ଜମା ନୁହେଁ। ତ ଆପଣଙ୍କ ଚିନ୍ତାଧାରାଟା ଆମକୁ ବଦଳାଇବାର ଅଛି କି ଯଦି ମୁଁ ଶାଶୁଙ୍କୁ ମା ଭଳି ଭଲ ପାଇଲି, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ସିଏ ଆଜି ନହେଲେ କାଲି ମୋତେ ବି ତାଙ୍କର ଝିଅ ଭଳି ହିଁ ଭଲ ପାଇବେ। ତ ପ୍ରଥମେ ମୋତେ ବଦଳାଇବା ପାଇଁ ପଡ଼ିବ। ଫାଷ୍ଟ ମୁଁ ବଦଳିବି, ତାପରେ ଅନ୍ୟଠୁ କିଛି ଆଶା ରଖିବି। ତ ଶାଶୁ ଶ୍ୱଶୁରଙ୍କୁ ବି କେବେ ବି ନେଗ୍ଲେକ୍ଟ କରନ୍ତୁନି। ଆଉ ଗୋଟେ ଯେ ଗୋଟେ ଜ୍ୱାଇଁ, ସେ ବି ସେତିକି ଭାବିବା ଦରକାର ଯେ ମୋର ଯେ ଶାଶୁ ଶ୍ୱଶୁର ସେ ମୋ ସ୍ତ୍ରୀର ବାପା ମା', ତ ତାଙ୍କୁ ଯେତିକି ସମ୍ମାନ ଦରକାର ସେଇ ଜିନିଷଟା ମୁଁ କେମିତି ଦେବି? ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ ଶାଶୁ ଶ୍ୱଶୁରଙ୍କୁ ଠିକ୍ସେ ମାନେ କଥା ବି ହୁଅନ୍ତିନି। ଆରେ କ'ଣ ପାଇଁ ଏମିତି କରୁଛନ୍ତି? ସେମାନେ ବି ଆଉ ତୁମ ସ୍ତ୍ରୀର ହିଁ ବାପା ମା'। ତ ଏଇଠି ଯେହେତୁ ଜ୍ୱାଇଁଙ୍କର ଶାଶୁ ଶ୍ୱଶୁରଙ୍କ ସହ ସେତିକି ଲିଙ୍କ ରହୁନି, କାରଣ ସେମାନେ ଦିନେ ଅଧିକା, କିନ୍ତୁ ଗୋଟେ ବୋହୂର ଶାଶୁ ଶ୍ୱଶୁରଙ୍କ ସହିତ ବହୁତ ଲିଙ୍କ ରହୁଛି। ତ ବୋହୂମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଶାଶୁ ଶ୍ୱଶୁରଙ୍କୁ ବେଶୀ ଭଲ ପାଆନ୍ତୁ। କାହିଁକିନା ଆପଣଙ୍କ ଲାଇଫ୍ରେ ଦେଖନ୍ତୁ, ଛୋଟବେଳେ କ'ଣ ହୁଏ କ'ଣ ନାହିଁ ଆମେ ଠିକ୍ସେ ବୁଝିପାରୁନି, ଠିକ୍ସେ ଜାଣିପାରୁନି। ଏମିତି ଏମିତି ହେଇକି ଆମର 10-12 ବର୍ଷ ପଳାଏ। ତାପରେ କିଛି ଦିନର ପାଠ ପଢ଼ାର ଟେନସନ୍, ଏଇସବୁ ଭିତରେ ପୁଣି ବାହା ହେଇକି ଆମେ ବାପ ଘରୁ ପଳେଇ ଆସିଲେ। କିନ୍ତୁ ଶାଶୁ ଘରେ ଆମେ ବୁଝିବା ସୁଝିବା ସବୁଠୁ ଅଧିକ ଟାଇମ୍ ଶାଶୁ ଘରେ ହିଁ କାଟିବା। କାହିଁକିନା 21 ବର୍ଷ, 22 ବର୍ଷ କି 25 ବର୍ଷ ପରେ ଯେତେବେଳେ ଆମେ ବୁଝିବା ସୁଝିବା ମଣିଷଟିଏ, ସେତେବେଳେ ଆମେ ବାପ ଘରେ ସମୟ କାଟୁନି, ଆମେ ଶାଶୁ ଶ୍ୱଶୁରଙ୍କ ପାଖରେ ସମୟ କାଟୁଛେ। ତେଣୁ ସେଇ ସମୟଟା କେମିତି ମୂଲ୍ୟବାନ ହେଇପାରିବ ଏବଂ କେମିତି ଭଲରେ ହେଇପାରିବ, ସେଇଟା ଆମେ ଚେଷ୍ଟା କରିବା ଦରକାର। ଆମେ ସବୁବେଳେ ଚେଷ୍ଟା କରିବା ଶାଶୁ ଶ୍ୱଶୁରଙ୍କୁ ଆମେ ଭଲ ପାଇବା, ତାଙ୍କୁ ସ୍ନେହ କରିବା, ତାଙ୍କୁ ସମ୍ମାନ ଦେବା। ଆଉ ଗୋଟେ ଜିନିଷ, ତାଙ୍କୁ ଆମର ଜରୁରତ ଅଛି। ସେମାନେ ଯେତେବେଳେ ବୟସ ହେଲାଣି, ତାଙ୍କୁ ସେବା ଆମର ଦରକାର ଅଛି। ନୁହେଁ କି ଯେ ଆମେ ତାଙ୍କୁ ଖୁସିରେ କରୁଛେ, ତାଙ୍କୁ ଜରୁରତ ବି ଅଛି। ତାଙ୍କ ଜରୁରତକୁ ବୁଝନ୍ତୁ, ତାଙ୍କୁ କେବଳ ସେତିକି ଭଲ ପାଇବା ଆଉ ସ୍ନେହ ଆଉ ସମ୍ମାନ ଦିଅନ୍ତୁ। ଏତିକି ମୁଁ ମୋର ଭଉଣୀମାନଙ୍କୁ ହୃଦୟରୁ ଅନୁରୋଧ କରୁଛି। କେହି ଭଲ ନ କୁହନ୍ତୁ, ଆପଣଙ୍କୁ ନିଜକୁ ଖୁସି ଲାଗିବ ଯେ ମୁଁ ଗୋଟେ ଭଲ ବୋହୂଟିଏ, ଯିଏକି ଶାଶୁ ଶ୍ୱଶୁରଙ୍କୁ ଭଲ ପାଉଛି, ସମ୍ମାନ ଦେଉଛି ଏବଂ ସ୍ନେହ କରୁଛି ଏବଂ ତାଙ୍କର ଠିକ୍ସେ ସେବା କରୁଛି। ଆଉ ମଣିଷ ସେବା ନା ସମସ୍ତଙ୍କ ଭାଗ୍ୟରେ ନଥାଏ। ତ ଯଦି ମୋତେ ଶାଶୁ ଶ୍ୱଶୁରଙ୍କୁ ସେବା କରିବା ପାଇଁ ମିଳିଛି, ମୁଁ ଜମା ଚିଡ଼ଚିଡ଼ ହେବିନି, ବରଂ ତାକୁ ଭଗବାନଙ୍କର ଗୋଟେ ଆଶୀର୍ବାଦ ଭାବିକି ତାକୁ ବହୁତ ଭଲ ଭାବରେ କରନ୍ତୁ। ଦେଖିବେ କେତେ ଖୁସି ଲାଗିବ ଆଉ ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗିବ। ତାହେଲେ ଆଜି କ'ଣ ଟିପ୍ସ ଶିଖଉଛି କି ଆମେ ଆମ ଶାଶୁ ଶ୍ୱଶୁରଙ୍କୁ ବି ସେତିକି ଭଲ ପାଇବା ଯେତିକି ଆମେ ଆମ ବାପା ମାଆଙ୍କୁ ଭଲ ପାଉଛେ, ଏବଂ ଶାଶୁ ଶ୍ୱଶୁରଙ୍କୁ ସ୍ନେହ କରନ୍ତୁ, ସମ୍ମାନ ଦିଅନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।